ପ୍ରଭୁ ହନୁମାନଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ଏହି ଚାରିଗୋଟି ରାଶି। ଏମାନେ ହେଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି। ଏମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର ବିଶେଷ କୃପା ସର୍ବଦା ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ଯଦି ଆପଣ ହୃଦୟର ସହିତ ତାଙ୍କର ଧ୍ୟାନ କରିବେ, ତେବେ ସବୁଦିନ ସବୁ ସମୟରେ ସେ ଆପଣଙ୍କର ଆଖପାଖରେ ରହିବେ। ହନୁମାନଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ମଙ୍ଗଳବାର ଏବଂ ଶନିବାର ଦିନ ତାଙ୍କର ଉପବାସ ମଧ୍ୟ କରିଥାନ୍ତି। କହିବାକୁ ଗଲେ ହନୁମାନ ନିଜର ସମସ୍ତ ଭକ୍ତମାନଙ୍କୁ ଭଲ ପାଇଥାନ୍ତି, କିନ୍ତୁ ଭଗବାନଙ୍କର ଅତି ପ୍ରିୟ ଏହି ଚାରିଗୋଟି ରାଶିର ଲୋକ ଅଟନ୍ତି। ତାଙ୍କ ଉପରେ ହନୁମାନଙ୍କର ବିଶେଷ କୃପା ବର୍ଷା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ହନୁମାନଙ୍କର ଅତି ପ୍ରିୟ ଚାରିଗୋଟି ରାଶିର ଲୋକମାନଙ୍କ ବିଷୟରେ। ବଜରଙ୍ଗବାଲିଙ୍କୁ ଖୁସି କରିବା ପାଇଁ ହନୁମାନ ଚାଳିଶା, ବଜରଙ୍ଗ ବାଣ, ସଙ୍କଟମୋଚନ ଜପ ଏବଂ ସୁନ୍ଦରାକାଣ୍ଡ ପାଠ କରିବା ସବୁଠୁ ଭଲ ସାଧନା ମନାଯାଇଥାଏ। ପବନ ପୁତ୍ର ହନୁମାନ ଭକ୍ତମାନଙ୍କର ସମସ୍ତ ସଙ୍କଟ ଦୂର କରିଥାନ୍ତି। ସେଥିପାଇଁ ତ ତାଙ୍କୁ ସଙ୍କଟମୋଚନ କୁହାଯାଇଥାଏ। ଭଗବାନ ହନୁମାନ କଳିଯୁଗରେ ମଧ୍ୟ ଅଜର ଅମର ରହିଛନ୍ତି। ଯେଉଁ ବି ଭକ୍ତ ଭଗବାନ ହନୁମାନଙ୍କୁ ସଦା ମନରେ ଏବଂ ଭକ୍ତିର ସହିତ ଖାଲି ମନରେ ବି ସ୍ମରଣ କରିଦେବେ ତ ତାଙ୍କର ଦୁଃଖ ତୁରନ୍ତ ଦୂର ହୋଇଯାଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶିଗୁଡ଼ିକ, ଯେଉଁମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ଅଶେଷ କୃପା ସର୍ବଦା ବନି ରହିଥାଏ। ଏମାନେ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କର ଅତ୍ୟନ୍ତ ପ୍ରିୟ ରାଶି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ହନୁମାନଙ୍କ ବିଶେଷ କୃପା ସଦାସର୍ବଦା ରହିଥାଏ ଏବଂ ସେହି ଲୋକମାନେ ଜୀବନରେ ସବୁବେଳେ ସଫଳ ହୋଇଥାନ୍ତି। ଯଦି ଆପଣ ହୃଦୟର ସହିତ କାହାକୁ ଭଲ ପାଉଛନ୍ତି, ତେବେ ଏହା ସଠିକ୍ ସମୟ ଅଟେ ତାଙ୍କୁ ନିଜର ପ୍ରେମ ବିଷୟରେ କହିବା ପାଇଁ। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ମିଳିବ। ଆପଣ ଦୀର୍ଘ ଦିନ ଧରି ଯେଉଁ ବି ସମସ୍ୟାରେ ଘେରି ହୋଇ ରହିଥିଲେ, ବର୍ତ୍ତମାନ ତାହା ଦୂର ହେବାକୁ ଲାଗିବ। ଆପଣଙ୍କର ଧନଜନିତ ସମସ୍ୟା ଦୂରୀଭୂତ ହେବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଭଗବାନ ହନୁମାନଙ୍କର ଆରାଧନା କରନ୍ତୁ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ହେଲା ବିଛା ରାଶି। ଏହି ରାଶିର ଲୋକମାନେ ଯେ କୌଣସି ବି କାମ ହାତକୁ ନିଅନ୍ତି, ତାହାକୁ ସଫଳତା ପୂର୍ବକ ପୂରଣ କରିଥାନ୍ତି। ହନୁମାନଙ୍କ କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ଦୂର ହେବାକୁ ଲାଗିବ ଏବଂ ଆପଣ ଶନିବାର ଦିନ ଭଗବାନ ହନୁମାନଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ପରିବାରରେ ହସ ଖୁସିରେ ବାତାବରଣ ରହିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଏହା ସହିତ ଜୀବନର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତୃତୀୟରେ ହେଲା ତୁଳା ରାଶି। ହନୁମାନଙ୍କ ଆଶୀର୍ବାଦରେ ଏହି ରାଶିର ଲୋକମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ସମ୍ବନ୍ଧିତ ସହିତ ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁର ରହିବ। ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ହନୁମାନଙ୍କର ବିଶେଷ କୃପା ଏମାନଙ୍କ ଉପରେ ସଦା ସର୍ବଦା ରହିବ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ପୂଜା ଓ ଆରାଧନା କରିବା ଆପଣଙ୍କ ପାଇଁ ଭଲ ବିକଳ୍ପ ଅଟେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ। ଚତୁର୍ଥରେ ହେଲା କୁମ୍ଭ ରାଶି। ହନୁମାନଙ୍କ ସବୁଠୁ ବିଶେଷ କୃପା କୁମ୍ଭ ରାଶି ଉପରେ ବର୍ଷା ହୋଇଥାଏ। ଏହି ରାଶି ଯେଉଁମାନଙ୍କର ନିଜର ବିଜନେସ୍ ଅଛି, ତାଙ୍କୁ ଖୁବ୍ ଭଲ ଲାଭ ମିଳିବ। ଯଦି ଆପଣ କୌଣସି ଶୁଭ କାମ କରିବା ପାଇଁ ଚିନ୍ତା ପ୍ରକାଶ କରୁଛନ୍ତି, ତେବେ ଆପଣ ସେହି କାମ କରିପାରିବେ। କିଛି ବି ବାଧାବିଘ୍ନ ଉପୁଜିବ ନାହିଁ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାରେ ଲାଗିବ। ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କୁ ନୂତନ ଚାକିରିଟିଏ ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ବିନା ବାଧା ବିଘ୍ନରେ ସମ୍ପୂର୍ଣ୍ଣ ହେବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।